ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିକି ମୁଁ ପ୍ରଥମେ ମୁଣ୍ଡଟା ସଫା କରିଦେଇଥିଲି, କାରଣ ଆଜି ହଉଛି କାର୍ତ୍ତିକ ମାସର ଶେଷ ସୋମବାର। ଆଜି ସକାଳୁ ସକାଳୁ ଏତେ ଜୋରେ ଖରା ହଉଛି ଯେ ମୁଁ ଆଜି କଲେଜ କେମିତି ଯିବି, ସେଇଆ ଭାବି ଭାବି ହିଁ ଟେନସନରେ ପଡିଗଲିଣି, କାରଣ ଆଜି ହଉଛି ମୋର କଲେଜରେ ଏକ୍ସାମ। ସେଥିପାଇଁ ଘରକୁ ଆସିକି ଆଗ ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ଏତେ ରିକ୍ୱେଷ୍ଟ କଲା ପରେ ମୋ ଭଉଣୀ ଆଜି ନେଇକି ମତେ ଟିକେ କଲେଜରେ ଛାଡି ଦେଇଥିଲା। ଆଉ କଲେଜରେ ଏଣ୍ଟ୍ରି ମାରୁ ମାରୁ ହିଁ ଦେଖା ହେଇଯାଇଥିଲା ମୋ ସାଙ୍ଗମାନେ। ତାପରେ ମୁଁ ପଳେଇଥିଲି ମୋ ଡିପାର୍ଟମେଣ୍ଟ। ଆଉ ଏଇଟା ହଉଛି ଆମ କଲେଜର କିଛି ଭ୍ୟୁ, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ପସନ୍ଦ କରେ। ଏକ୍ସାମ ସରିଲା ପରେ ମୁଁ ପଳେଇ ଆସିଥିଲି ଆମ କଟକର ଭାଇରାଲ ଇୟରିଂ ସପ୍ ପାଖକୁ, କାରଣ ମତେ କିଛିଟା ଇୟରିଂ କିଣିବାର ଥିଲା। ଆଉ ଯୋଉ ଇୟରିଂ ମୁଁ ଦେଖିକି ଆସିଥିଲି, ସେଇଟା ତ ମତେ ମିଳିଲାନି। ସେଥିପାଇଁ ମୁଁ ନିରାଶ ହେଇକି ପଳେଇଥିଲି ଗୋଟେ ଆଇସ୍କ୍ରିମ ଖାଇବା। ତାପରେ ମୁଁ ଆଉ ମୋ ସାଙ୍ଗ ମିଶିକି ଟିକେ ବ୍ୟାଙ୍କ ପଳେଇଥିଲୁ, କାରଣ ମୋ ସାଙ୍ଗର ବ୍ୟାଙ୍କରେ କିଛି କାମ ଥିଲା। ବ୍ୟାଙ୍କରେ କାମ ସାରିକି ଘରକୁ ଫେରିଲା ବେଳେ ଦେଖିଲୁ ଯେ ବାଲିଯାତ୍ରାରେ ଯୋଉ ଯୋଉ ଗେଷ୍ଟ ଆସିବେ, ସେମାନଙ୍କ ପୋଷ୍ଟର ମରା ହେଇଛି। ଆଉ ଯୋଉମାନେ କଟକରେ ରୁହନ୍ତି, ସେଇମାନେ ବାଲିଯାତ୍ରା ପାଇଁ କେତେ ଏକ୍ସାଇଟେଡ ଅଛନ୍ତି, ନିହାତି କମେଣ୍ଟ କରିକି ମତେ ଜଣେଇବେ। ଓକେ, ବାଏ ବାଏ। ଭିଡିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।